ହଁ ନିଜେ ଖାଇଦବ ତମେ ମା ବୋଉ ଦହିବରା ତମକୁ ଟେଷ୍ଟି ହଁ ବନେଇବେ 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 ଲିଜାର୍ଟେ ବନେଇ ଲିଜାର୍ଟେ ବନେଇ ଦିଅ କେମିତିଆ ଲିଜାର୍ଟେ ହଁ ଏମିତିଆ ଲିଜାର୍ଟେ ମୋ ଝିଅ ପାଇଁ ବନେଇ ଦିଅ ସେଇ ଖାତାରେ ବାସ୍ ବନେଇ ଦିଅ ମାମା ଦହିବରା କ'ଣ ତମେ କହିଲ ଟେଷ୍ଟି ବୋଉ ଦେଇଛି ତମ ପାଇଁ କେମିତି ଟେଷ୍ଟି ଲାଗୁଛି ଟିକେ ଦେଖେଇ କହିଦେଲ ୱାଓ ଖାଇଦିଅ ଖାଇଦିଅ ଗୁଡ଼ଗାଲ ହେଇକିରି ଖାଇଦେବ ହାଁ ଆରେ ଏଇଟା କ'ଣ ସାର୍କ ନା ଫିସ୍ ନା ଏଇଟା କ'ଣଟା ଫିସ୍ଟା ଆଉ ଏଇଟା ଲିଜାର୍ଡ଼ ବନଉଛ ଏ ବଢ଼ିଆ ହେଇଛି ଏ ମାମା ଦେଖେ ହେ ମାମା ଦେଖେ ଲିଜାର୍ଡ଼ ଆ ପାପା ବଢ଼ିଆ ବନେଇ ଶିଖିଛନ୍ତି ଆଉ ପୁରା ସେମ୍ ଟୁ ସେମ୍ ହଁ କେତେ ସୁନ୍ଦର ହେଇଛି ହଁ ହେଲା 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 କିସ୍ ତ ଖାଲି କରିଦେବା ଆଉ ସବୁଠିକି ଆଉ ବାବା ମୁଁ ଯିବି ସାଙ୍ଗେ ସାଙ୍ଗେ ଆସିବି ୱାନ୍ ଆୱାର୍ ଓନ୍ଲି ୱାନ୍ ଆୱାର୍ ହଁ ଓନ୍ଲି ୱାନ୍ ଆୱାର୍ ଏମିତି ତମେ ମୋତେ ଟିକେ ବି ଗୋଟେ ସେକେଣ୍ଡ ବି ମା ମାନେ ଗୋଟେ ମା ବନି ସାରିଛି ବୋଲି ମୋର ଆଉ କ'ଣ କିଛି ନାହିଁ କିଛି ନାହିଁ ଖାଲି କୋଳରେ କେମିତି ବସି ଯାଇଛି ଦେଖ ସେ ଯିବି ଟିକେ ବୁଲିକି ଆସିବି ମତେ ଟିକେ ଛାଡ଼ ଛାଡ଼ ଟିକେ ମତେ ଆବେ କର ଗୋଟେ ନହେଲେ ଆବେ କର ଗୋଟେ ମାମା ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନା ମୁଁ ଟିକେ ଯାଉଛି ବୁଲିକି ଆସିବି ଓକେ ଜଲ୍ଦି ଜଲ୍ଦି ଆସିବି ଭାରି ଜଲ୍ଦି ଛାଡ଼ିବ ଯଦି ମୁଁ ଯିବି ଜଲ୍ଦି ଆସିବି ଓକେ ନା ନା ତାକୁ କେମିତି ଠେଲି ଦେଉଛି ବୁଲୁ ତମ ପୁଅ ତମ ଝିଅ ଆସି ବସି ପଡ଼ିନି ତାକୁ ଠେଲିକି ଉପରେ ଚଢି ଆସିଛି ମା ମାରେନି ମା ସେ ତୋର ନିନି ଭାଇଟା ପରା ମାରେନି ତାକୁ ଧନ କେତେ ଗେହ୍ନାଟା ମୋର ମୁଁ ଯିବି ଜଲ୍ଦି ଆସିବି ଆବା କର ମାମାକୁ ଆବା କର ମାମାକୁ ଆବା କରିବ ଯଦି ମାମା ଗେହ୍ଲା କରିବ ତମ ବାଏ ଯା ବାପା ପାଖରେ ଖେଳୁଥିବ ମୁଁ ଆସିବି ଜଲ୍ଦି ପିଲାମାନେ ମୁଁ ଆସିଛି ହଁ ଧନ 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 ଏମିତି କରନି ମଶାରୀ ଚିରିଯିବ ଏମିତି କରନି ମା ମଶାରୀ ଚିରିଯିବ ମୋ ସୁନା ମୋ ସୁନା ବାଏ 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 ଓଲୋ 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 ବାଏ ଧନ ପ୍ଲିଜ୍ ବୁଝୁ ମା ଆଜି ଯଦି ତମେ ବୁଝିବ ନା ତମକୁ ମୁଁ ବହୁତ ପ୍ୟାର କରିବି ତମେ ସେଇଠି ଖେଳୁଥା ମୁଁ ଆସୁଛି ଓକେ ଓକେ ମା ବାଏ ଧନ ଧନ ଟିକେ ବାଏ କରିଦେଲୁ ମତେ ମୋ ମୁହଁଟା ଦେଖେଇକି ଟିକେ ସୁନ୍ଦରିଆ ମୁହଁଟା ଟିକେ ମତେ ଦେଖେଇ ବାଏ ଧନ ହଉ ଖେଳୁଥା ହଁ ଧନ ସବୁ କଥା ଦେଇଛି ଓକେ ବୁଲୁ ବାଏ ଗେଣ୍ଡୁ ବାଏ ଫାଇନାଲି ପିଛା ଛୁଟେଇକି ଆସି ହେଲା ଚାଲ ଯିବା ବୋଲି ଆଉ ଡେରି କରିବାନି ପଳେଇବା ଜଲ୍ଦି ଜଲ୍ଦି ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତେ ଭଲରେ ଥିବା ଆଶା କରୁଛି ମୁଁ ବହୁତ ହି କଷ୍ଟରେ ଛୁଆମାନଙ୍କୁ ଛାଡ଼ିକି ବାପା ପାଖରେ ପଳେଇ ଆସିଛି ଟିକେ ବୁଲିଯିବା ପାଇଁ ରାତିରେ ବହୁତ ଛୋଟ ଛୋଟ ମାନେ ଝିପି ଝିପି ବର୍ଷା ହେଉଛି ଆଉ ଏଇଠି ଆମର ଗଙ୍ଗ ଶିଉଳି ରାତିର ସୁନ୍ଦରୀକୁ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ରୋଜି ଅପେକ୍ଷା କରିଥିବ ଜଲ୍ଦି ଚାଲନ୍ତୁ କଷ୍ଟରେ ପିଛା ଛୁଟେଇକି ଆସିଛି ଟିକେ ଆଡ଼ଭେଞ୍ଚର କରିବା ଚାଲ ଚାଲ ଯିବା ଆଣିଲୁ ରେନକୋଟ୍ ଫେନକୋଟ୍ କିଛି ଆଣିଲୁନି ହଁ ଅଛି ଗୋଟେ କୋଟ୍ ଏଇ କୋଟ୍ ଗୋଟେ ଅଛି ପିନ୍ଧୁ ପିନ୍ଧୁ ଗପୁଛି ମୁଁ ଭିଡିଓ କରିବାକୁ ଭୁଲିଗଲି ମୋ ସହିତ ନା ଆସିଲା ବେଳକୁ ରାସ୍ତାରେ ତ ସେମାନେ ରୋଜିର ମୋର ଯେହେତୁ ଘରେ ମିଛ କଥା କହିକି ଆସିଛୁ ମାନେ ଆମର ଟିକେ ନାଇଟି କିଣିବାର ଅଛି କହିକି ତ ଗୋଟେ ଗୋଟେ ନାଇଟି ଟିକେ କିଣିଲୁ ଆଗ ତା'ପରେ ନାଇଟି ଦୋକାନରୁ ଆମେ ପଳେଇ ଆସିଲୁ କୁଣ୍ଡୁ ଆଣ୍ଡ ସନ୍ସ ଗୋଟେ ଦୋକାନ ଅଛି ଆମର ଢେଙ୍କାନାଳରେ ସେଇଠିକି ଯାଇଥିଲୁ ଆକ୍ଚୁଆଲି ନେହାରୁ ସବୁବେଳେ ମୁଁ ଆଣେ ତ ମୁଁ ଗଲି ଗୋଟେ ନୂଆ ଜାଗାରୁ ଟିକେ ଏକ୍ସପ୍ଲୋର କରିବା ତ ଭଲ ଲାଗିଲା ସେଠୁ ଭଲ ବହୁତ କମ୍ ସିଲେକ୍ସନ୍ସ ତାଙ୍କର ବହୁତ ହି କମ୍ ଥିଲା ତ ସାଙ୍ଗମାନେ ତା'ପରେ ଆମେ ଫାଇନାଲି ଆସିଯାଇଛୁ ଗୋଟେ ବ୍ୟାଙ୍ଗେଲ୍ସ ଦୋକାନକୁ ମାନେ ଶ୍ରାବଣ ମାସ ଚାଲିଛି ଆଉ ବ୍ୟାଙ୍ଗେଲ୍ସ ନ କିଣିବା କେମିତି ହେବ ତ ଏତେ ସୁନ୍ଦର ସୁନ୍ଦର ବ୍ୟାଙ୍ଗେଲ୍ସ ଆମର ସେଇ ଯେଉଁ ଶିବ ସାଇ ବ୍ୟାଙ୍ଗେଲ୍ସ ଦୋକାନ ମୁଁ ଆପଣମାନଙ୍କୁ କହିଥିଲି ନା ଆପୋଲୋ ଫାର୍ମାସି ସାଇଡ଼୍ରେ ଯେଉଁ ମାନେ ବ୍ୟାଙ୍ଗେଲ୍ସ ସପ୍ ଥିଲା ଡୁଡ଼ୁ ପାଇଁ ମୁଁ ଆସି ବ୍ୟାଙ୍ଗେଲ୍ସ କିଣିକି ନେଇଥିଲି ତ ସେଇ ସପ୍ରୁ ହିଁ ଆସିଛୁ ଆଉ ସେ ଭାଇ ନା ବହୁତ ହି ବଢ଼ିଆ ଲୋକ ଜଣେ ଆଉ ମାନେ ଆମ ଚଏସ୍ ହିସାବରେ କେମିତିଆ ଜିନିଷ ଆମର ଦରକାର ସେ ପୁରା ଖୋଜି ଖୋଜି ମାନେ ତାଙ୍କର ଯେଉଁଠି ରଖିଛନ୍ତି ସେ ବାହାର କରିକି ଆଣିକି ଦେବେ ତ ଏଇଟା ଗୋଟେ ସେଟ୍ ମୋ ପାଇଁ ବନେଇ ଦେଇଛନ୍ତି ଦେଖନ୍ତୁ କେତେ ପ୍ରିଟି ଲାଗୁଛି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସେନ୍ରେ ଜଣେଇବେ ତ ଏଇଟା ହେଉଛି ରୋଜିର ଚଏସ୍ ଏଇ ବ୍ୟାଙ୍ଗେଲ୍ସ ଗୁଡ଼ାକ ରୋଜି ତା'ର ଗୋଟେ ମାନେ ବ୍ୟାଙ୍ଗେଲ୍ ସେଟ୍ ବନେଇଲା ମୁଁ ଗୋଟେ ବ୍ୟାଙ୍ଗେଲ୍ ସେଟ୍ ବନେଇଲି ବହୁତ ହି ବଢ଼ିଆ ଲାଗିଲା ସବୁ ଜିନିଷ ନେଇକି ଆମେ ଏବେ ଚାଲନ୍ତୁ ଯିବା ଘରକୁ ପୁଣି ହଉ ରୋଜି ତତେ କେମିତି ଲାଗିଲା ଆଜି ସାଇ ଭାଇଙ୍କ
ଏକ୍ସିଲେଣ୍ଟ ହଁ ହେଲା ଆଉ ଚାଲ ତୁ ଚଲେଇବୁ ହଉ ଚଲା ହଁ ଚଲା ଚାଲ ମୁଁ ଟିକେ ଭିଡ଼ିଓ କରିବି ଆଉ ଜଲ୍ଦି ଜଲ୍ଦି ତୁ ଏମିତି ବସିକି ଚଲେଇ ଦେଉଛୁ ମୁଁ ଜମା ବସିକି ଜମା ବୁଲେଇ ପାରୁନି ହଁ ରୋଜି ଧେଡ଼ିର ବହୁତ ସାହସ ବହୁତ ଶକ୍ତି ଆଉ ସେମାନେ ରୋଜି ମୋର ପିଲାବେଳର ବେଷ୍ଟ ଫ୍ରେଣ୍ଡ ଆମେ ବହୁତ ମାନେ ଦୁଇ ଜଣଙ୍କ ହାର୍ଟ ସହିତ ବହୁତ ହି କନେକ୍ଟେଡ୍ ମାନେ ଆମ ୱାଇଫ୍ସ ପୁରା ବହୁତ ଅଲମୋଷ୍ଟ ମିଶେ ତ ସେଥିପାଇଁ ଦୁଇ ଜଣଙ୍କ ପ୍ରତି ଏତେ ପ୍ରେମ ମାନେ ବହୁତ ହି ପ୍ରେମ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ତ ମାନେ ରୋଜି ମୁଁ ଆଉ ମୋ ସ୍କୁଟି ଆଉ ତା ସହିତ ଆମର ଢେଙ୍କାନାଳ ଆଉ ତା ସହିତ ରାତି ଝିପି ଝିପି ବର୍ଷା ଆ ହା କି କମ୍ବିନେସନ୍ ଆମ ରଥ ବି ଥୁଆ ହେଇଛି ଦେଖ ବର୍ଷା ଯୋଉ ଟୋପେ ଟୋପେ ମାଡ଼ ହେଉଛି ସେମାନେ ଆମ ବନ୍ଧୁଦ୍ୱୟକୁ ବହୁତ ହି କମ୍ ସମୟ ମିଳିଥିଲା କିନ୍ତୁ ସେଇ କମ୍ ସମୟକୁ ଆମେ ଏତେ ବଢ଼ିଆ ସେ ୟୁଟିଲାଇଜ୍ କଲୁ ଏଭ୍ରି ମୋମେଣ୍ଟକୁ ଆମେ ବଞ୍ଚିଲୁ ନିଜ ପାଇଁ ଆଉ ବହୁତ ହି ମଜା କଲୁ ବହୁତ ହି ମନ ଖୁସି ହେଇଗଲା ପୁରା ଆନନ୍ଦିତ ହେଇଗଲା ମନ ତା ସହିତ ଏଇଠି ଜୟ ଜୟ ହନୁମାନଙ୍କୁ ଟିକେ ପ୍ରଣାମ କରିକି ରାତିରେ ପୁରା ଅନ୍ଧାର ରାତିରେ ଆମେ ଯାଉଛୁ ପୁରା ରାତି ଶୂନଶାନ ରାସ୍ତା ସେଥିରେ ରୋଜି ଆଉ ଲୁସି କମ୍ବିନେସନ୍ଟା ଅଲଗା ପ୍ରକାର ନା ଆଉ କୁକୁରମାନେ ବି ବୁଲୁଛନ୍ତି ଲୋ ମୋତେ ଗାଡ଼ିଟା ବୁଲେଇକି ଦେବ କାହିଁକି ନା ମୋତେ ବୁଲେଇ ଆସିନି ନା ରୋଜି ସେମାନେ ରୋଜିକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି ଆଉ ମୋର ସେଇ ଗଙ୍ଗ ଶିଉଳି ମାନେ ରାତିର ସୁନ୍ଦରୀ ମୋତେ ଅପେକ୍ଷା କରି ବସିଥିଲା ଆଉ ତା ସହିତ ଆମ ଡଗ୍ ସେ ବି ପୁରା ଆଖି ଦୁଇ ମାନେ ଛଳ ଛଳ କରିକି ସେ ଜଗିକି ବସିଛି କୁଆଡ଼େ ଯାଇଛି ଲୁସି ତ ଆସିକି ମୁଁ ପହଞ୍ଚିଗଲି ଆଉ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା ଡୁଡ଼ା ଆଉ ଗେଣ୍ଡୁଆର ଏକ୍ସପ୍ରେସନ୍ସ ସବୁ କଥା ଆଣିଛି ହଁ ଆଣିଛି ଏମିତି ଖେଳିଛ ତମେ ବହୁତ ବ୍ୟୁଟିଫୁଲ ହେଇଛି ଧନା ସୁନା ବାସ୍ ବାସ୍ କଲର୍ କରିଛ ତମେ ୱାଓ ବହୁତ ବ୍ୟୁଟିଫୁଲ ହେଇଛି ଲିଜାର୍ଟା ଆଉ ଫିସ୍ଟା ଆଉ ହାର୍ଟ ସେପ୍ କିଏ କରିଛି ତମେ ୱାଓ ଭେରି ମଚ୍ ବ୍ୟୁଟିଫୁଲ ଭେରି ବ୍ୟୁଟିଫୁଲ ଗେଣ୍ଡୁ ରାଗିଛ ରୁଷିଛ ମାମା ପାଖକୁ ଆସୁନ ରୁଷିଛି I love you, I love you, I love you. ଦେବି ଦେବି ସେମାନେ କାଲି ରାତିରେ ଏମିତି ଏମିତି ବହୁତ ହି ଖୁସିରେ ମଜାରେ କଟିଗଲା ଆଉ ତାପରେ ଘରେ ଆସି ପହଞ୍ଚିଲା ପରେ ଗେଣ୍ଡୁଆର ରାଗ ରୁଷା ଆଉ ଡୁଡ଼ାର ବହୁତ ଜିଦି ମାନେ ଖେଳନା ଖେଳନା ତ ତାକୁ ଗୋଟେ ଖେଳନା ଦେଇଦେଲି ସେ ପୁରା ଖୁସିରେ ସବୁ ଜିନିଷ ବଢ଼ିଆ ସେ କରିଦେଲା ତ ସ୍ମୁଥଲି କାଲି ରାତିଟା କଟିଗଲା ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ନେଇକି ଆସିଛି କୁଣ୍ଡୁ ଆଉ ସନ୍ସରୁ କେମିତିଆ ନାଇଟ୍ ସବୁ ନେଇକି ଆସିଛି ଆଉ କେତେ କ'ଣ ବ୍ୟାଙ୍ଗେଲ ସବୁ ନେଇକି ଆସିଛି ତ ଚାଲନ୍ତୁ ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ହି ଖୁସି ଲାଗେ ସାଙ୍ଗମାନେ କିଛି ସମୟ ହଉ 15 ମିନିଟ୍ ହଉ କି 1 ଆୱର୍ ହଉ ନିଜ ପାଇଁ କିଛି ଟାଇମ୍ ବାହାର କରିକି ନିଜ ପାଇଁ ଟିକେ ବଞ୍ଚିବାକୁ ପଡ଼େ ଆଉ ବଞ୍ଚିଲେ ହିଁ ନେକ୍ସଟ କିଛି ଦିନ ମାନେ ଖୁସିରେ ଏନର୍ଜି ମିଳେ ବଞ୍ଚିବା ପାଇଁ ତ ଏଇ ନାଇଟି ଗୁଡ଼ା ସାଙ୍ଗମାନେ ଆଣିଛି ଭଲ ଅଛି ମାନେ କ୍ୱାଲିଟି 450 ରୁପିଜ୍ ଥିଲା ଆଉ ସେ ଟିକେ ମାନେ ଡିସ୍କାଉଣ୍ଟ କରିଲେ 400 ରୁପିଜ୍ ନେଲେ ନାଇଟି ଗୁଡ଼ା ତ ଭଲ ଲାଗିଲା ପ୍ରିଣ୍ଟ ବି ମୋତେ ଭଲ ଲାଗୁଛି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟେସନ୍ରେ ଜଣେଇବେ ମୁଁ 2ଟା ହିଁ ଆଣିଛି ବେଶୀ ଆଣିଲିନି ଆଗ 2ଟା ପିନ୍ଧିକି ଦେଖେ କାହିଁକିନା ଟିକିଏ କ୍ୱାଲିଟି ଅଲଗା ଅଛି ନେହାର ମାନେ କପଡ଼ାଠୁ ତ ଦେଖିବା କେମିତି ଲାଗୁଛି ସ୍କିନ୍କୁ ଆକ୍ଚୁଆଲି ଖରାଦିନ ତ ସରିଯାଇଛି କିନ୍ତୁ ହେଲେ ବି ମାନେ ସ୍କିନ୍ ଜଣାପଡ଼ିଯିବ ସ୍କିନ୍କୁ ମାନେ କ୍ୱାଲିଟିଟା କେମିତି ଅଛି ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବ୍ୟାଙ୍ଗେଲ୍ସ ନେଇକି ଆସିଛି ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ୟାଙ୍ଗେଲ୍ସ ନେଇକି ଆସିଛି ଆଉ କ୍ଲଚର୍ ମୋର ସାଙ୍ଗମାନେ ସବୁ ଡୁଡ଼ା ହଜେଇ ଦେଉଛି ନା ବାଙ୍ଗଲୋରରେ ଏତେ ସାରା କ୍ଲଚର୍ ରଖିଥିଲି ଓହଳେଇକି ଡୋର୍ରେ ମାନେ କୁଆଡ଼େ ସବୁ ପଡ଼ିଯାଇଛି ଇଆଡ଼େ ସିଆଡ଼େ ଆଉ କିଛି ପାଉନି ତ 2ଟା କ୍ଲଚର୍ ନେଇକି ଆସିଛି ଗୋଟେ ଗ୍ରୀନ୍ କଲର୍ ଆଣିଛି ବହୁତ ହି ସ୍ମୁଥ୍ କଲର୍ଟା ବଢ଼ିଆ ଲାଗୁଛି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟେସନ୍ରେ ଜଣେଇବେ ଆଉ ଏଇସବୁ ବ୍ୟାଙ୍ଗେଲ୍ସ ନେଇକି ଆସିଛି ଏଇ ବ୍ୟାଙ୍ଗେଲ୍ସଟା 200 ରୁପିଜ୍ରେ ନେଲେ ଭଲ ଲାଗୁଛି କିଛି କେବେ କେବେ ମାନେ ଡିଜାଇନ୍ ବାଲା ପିନ୍ଧିବାକୁ ଇଚ୍ଛା ହୁଏ ମୋତେ ତ ଏଇଟା ରୋଜି ଗୋଟେ ସେଟ୍ ନେଇଛି ମୁଁ ଗୋଟେ ସେଟ୍ ଆଣିଛି ଆଉ ଏଇଟା ବୋଉ ପାଇଁ ଆଣିଛି ସାଙ୍ଗମାନେ କେମିତି ଲାଗୁଛି ମୋତେ କହିବେ ବୋଉର 2-10 ସାଇଜ୍ ଆକ୍ଚୁଆଲି ତ ବୋଉ ପାଇଁ ଏଇଟା ନେଇ ଆସିଛି ଆଉ ସବୁ ବ୍ୟାଙ୍ଗେଲ୍ସ ମୋ ପାଇଁ ଆଣିଛି ଗୋଟେ ସେଟ୍ ପୁରା ବନେଇକି ନେଇକି ଆସିଛି ତ ତାକୁ ମୁଁ ଗୋଟେ ସେଟ୍ କରିକି ରେଡ୍ କଲର୍ ଶାଢ଼ୀରେ ପିନ୍ଧିଲେ ବହୁତ ହି ଅସମ୍ ଦେଖାଯିବ ମାନେ ପୁରା ନୂଆ ବୋଉ ହୋ ପୁରା ଫିଲିଙ୍ଗସ୍ଟା ମୋତେ ଏବେଠୁ ଆସିଯାଉଛି ତ ଗ୍ରୀନ୍ କଲର୍ ଗୋଟେ ବ୍ୟାଙ୍ଗେଲ୍ ସେଟ୍ ଆଣିଛି ଆଉ ତା ସହିତ ରେଡ୍ କଲର୍ ଗୋଟେ ବ୍ୟାଙ୍ଗେଲ୍ ସେଟ୍ ଆଣିଛି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆପଣମାନେ କହିବେ କେମିତି ଲାଗିଲା ଆପଣମାନଙ୍କୁ ତ କ'ଣ ଆଉ କରିବା ଦେବୀ ବ୍ୟାଙ୍ଗେଲ୍ସ ସେ କହିଲେ ସେ ଭାଇ ଶିବ ସାଇ ବ୍ୟାଙ୍ଗେଲ୍ସ ତାଙ୍କ ଦୋକାନ ନାଁ
আপনার আসবে ঢেঙ্কানাল যেত সেই দোকানক হি যাবে তাঁর বহুত হি কম কলেকশন ভিতরে বহুত হি সুন্দর সুন্দর জিনিস সব রকিছেন সে তো সে আজ ব্লগ এইটি এন্ড করছি পুনি নেক্সট ব্লগ্রে দেখা হওয়া সেতিক সম্পর্যন্ত বাই বাই লভ ইউ অল প্লিজ লাইক শেয়ার এন্ড সবসক্রাইব।